ଆଜି ଏକ ବହୁତ ଅଦ୍ଭୁତ ମୁହୂର୍ତ୍ତ, ଦୁଃଖଦ ମୁହୂର୍ତ୍ତ। ଆମେ ଗୋଟେ ଆମର ଯବାନ ହରେଇଛୁ, ଦେବାଶିଷ ବିଶ୍ୱାଳ ଭାଇ ଲାନ୍ସ ନାୟକ ଥିଲେ। ପୁଛରେ ଯେଉଁ ଆତଙ୍କବାଦୀ ହମଳା ହେଲା, ସେ ହମଳାରେ ସେ ଆଜି ବଳିଦାନ ହୋଇଛନ୍ତି। ବହୁତ ଦୁଃଖ ଲାଗୁଛି ଆମ ସମସ୍ତଙ୍କୁ, ଆମର ପୁରୀର ସେ ପିଲା। କିନ୍ତୁ ଆଜି ସମସ୍ତଙ୍କ ପାଇଁ ଗର୍ବର ବିଷୟ ମଧ୍ୟ, ଜଣେ ଓଡ଼ିଆ ପିଲା ଯାଇ ଯେଉଁଭଳି ଭାବେ ଭାରତବର୍ଷର ସେବା କରିଛନ୍ତି, ତାହା ଆମ ସମସ୍ତ ଓଡ଼ିଆବାସୀଙ୍କ ପାଇଁ, ସମସ୍ତ ଭାରତବାସୀଙ୍କ ପାଇଁ ବହୁତ ବଡ଼ ଗର୍ବର ବିଷୟ। ଆଜି ତାଙ୍କର ପାର୍ଥିବ ଶରୀର ଏଠି ଆସିଥିଲା, ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ବହୁତ ଦୁଃଖ ଲାଗୁଛି, ତାଙ୍କର ବୈବାହିକ ଜୀବନ ମାତ୍ର 2 ବର୍ଷ ହୋଇଥିଲା, ବହୁତ ଛୋଟିଆ ଝିଅଟେ। ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣେ ପ୍ରାର୍ଥନା କରୁଛୁ, ପରିବାରକୁ ଏ ଦୁଃଖ ସହିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ଆଉ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବି, ଆଜି ଆମେ ଆମର ସ୍ମୃତିରେ, ଆମ ପ୍ରାର୍ଥନାରେ ଦେବାଶିଷ ଭାଇଙ୍କୁ ମଧ୍ୟ ଟିକେ ସ୍ଥାନ ଦେବା, ତାଙ୍କ ପାଇଁ ଟିକେ ନୀରବ ରହିବା, ତାଙ୍କୁ ମନ ପକାଇବା, ତାଙ୍କ ଆତ୍ମାକୁ କେମିତି ଶାନ୍ତି ମିଳିବ ତାହା ପାଇଁ ଆମେ ଯେମିତି କାମନା କରିବା। ନମସ୍କାର।